ପ୍ରତିନିଧି ମଣ୍ଡଳୀ କ'ଣ କହିବେ କେମିତି ହବା ଦରକାର କାର୍ଯ୍ୟକ୍ରମ? ହଁ, ଯେମିତି ଆଜି ହଉଥିଲେ ଯେମିତି କ'ଣ ହଉଥିଲା ସେମିତି କ'ଣ ହବ। ସେଇ 11 ଜଣ ଟିମ୍ ଯିବେ ଆଉ 78 ମସିହାରେ ତ ସେ ଆଲେମରେ ଭଲ ମଣିତ ହେଉଛି, ମଣିତି ଗଣତି ଲିଷ୍ଟ ହେଇକିରି ଅଛି। ଘଟଣା ସେଠି ନାହିଁ, ଘଟଣା ହେଲା ମୁସଲମାନ ଲୋକ ନେଲେ ଯେତେବେଳେ 12 ବର୍ଷ ବ୍ରିଟିଶ ସମୟରେ ତା ପୂର୍ବରୁ ସେମାନେ ସବୁ ଆକ୍ରମଣ ଇଏ କରିଦେଲେ ବ୍ରିଟିଶ ମାନେ ଇଏରୁ ଆଗରୁ ଆକ୍ରମଣ କରିକି ସେସବୁ ଜିନିଷ ଗଲା କୁଆଡ଼େ? ସେସବୁ ଜିନିଷ ତାକୁ ସେବାୟତ ମାନେ ପାତାଳରେ ରଖିଛନ୍ତି। ବହୁମୂଲ୍ୟ ସମ୍ପତ୍ତି ଯାହାକି ଆପଣଙ୍କର କୋହିନୂର ହୀରାଟୁ ବି ଇଏ ହବ ମୂଲ୍ୟବାନ ହବ। ହଁ, ନିଶ୍ଚିତ ଅଛି। ଦେଖନ୍ତୁ ଆପଣ କୋସିସ କରନ୍ତୁ, ଓଡ଼ିଶା ସରକାର ଇଏ ଗୋଟେ ଦିନର କାମ ନୁହେଁ, 6 ମାସ ଇଏ କ'ଣ ଇଏ ହବ ଲାଗିବ ଆହୁରି। କିନ୍ତୁ ଆମର ଯେ ଜେଜେବାପା ଆମକୁ ଇଏ ସେମିତି କହିଛନ୍ତି, ତା ଭିତରେ ଯାହା ଅଛି ସେଇଟା ଆପଣଙ୍କର ଡେଲି ୟୁଜ୍ ଆଉ 2-3 ପରେ ଆହୁରି ତାପରେ ସୁଡ଼ଙ୍ଗ ଅଛି, ଯେଉଁଥିକି 18 ଯେଉଁ ବେଦରମ୍ୟ ମାନେ ଜଗନ୍ନାଥଙ୍କୁ ଆଟାକ୍ କଲେ, ବ୍ରହ୍ମଙ୍କୁ ନେଇକିରି ସେବାୟତ ମାନେ ଯେଉଁ ସୁଡ଼ଙ୍ଗ ପଟେ କ'ଣ ଯାଇଥିଲେ, ସେ ସୁଡ଼ଙ୍ଗ ପାଇଁ କୁଆଡ଼େ ଗଲା? ସେ ସୁଡ଼ଙ୍ଗ ଭିତରେ ସବୁ ବହୁମୂଲ୍ୟ ସମ୍ପତ୍ତି ଅଛି, ତାରି ଭିତରେ ଅଛି ତଳ ଉପରେ ବି ସୁଡ଼ଙ୍ଗ ଅଛି, ତାକୁ ନା ସେପଟେ ପାତାଳି ହେଇକିରି ବ୍ରହ୍ମଙ୍କୁ ଲୁଚିକିରି 18 ପ୍ରଭୁ ନେଇକିରି ବାହାରେ ରହିଛନ୍ତି। ସେଇ ଯେଉଁ ସୁଡ଼ଙ୍ଗ, ସେଇ ସୁଡ଼ଙ୍ଗ ବାଟେ ଏମିତି ସବୁ ଜିନିଷ ସବୁ ତା ଭିତରେ ଅଛି ଯେ ମୁସଲମାନ ଲୋକ ମାନେ ଖୋଜିକିରି ସେମାନେ ତାକୁ ଇଏ ନାହାନ୍ତି, ପାଇନାହାନ୍ତି। ଶୁଣନ୍ତୁ, ତାକୁ ସେତେବେଳେ ଟେକ୍ନିକାଲ ଯେତେବେଳେ 1978 ମସିହାରେ ଏତେ ଟେକ୍ନିକାଲ ଜିନିଷ ନଥିଲା, ବର୍ତ୍ତମାନ ଆଧୁନିକ ଜିନିଷ ବହୁତ କମ ହେଇଲାଣି ପାଇଲାଣି। ତାକୁ ସରକାର ଚାହିଁଲେ ତା ଭିତରେ କେଉଁଠି ସୁଡ଼ଙ୍ଗ ଅଛି କ'ଣ ଅଛି ନିଶ୍ଚିତ ଭାବରେ ଆଜି ନହେଲେ ମାସେ ପରେ ବି ଅନୁସନ୍ଧାନ ହବ, ତାକୁ ଅନୁସନ୍ଧାନ ଇଏ କରନ୍ତୁ, ତା ଭିତରୁ ବାହାରିବ ଯେଉଁ କୋହିନୂର ଇଏଠୁ ହୀରାଠୁ ବି ବହୁମୂଲ୍ୟ ସମ୍ପତ୍ତି ତା ଭିତରେ ଅଛି। ମୋର ସନ୍ଦେହ ହେଉଛି ଏ ଯେଉଁ ଚାବି ହସ୍ତାନ୍ତର ଯେଉଁ ହେଲା, ଯେଉଁ ଚାବି ହଜିଲା ଇଏ ହେଲା, ସେଇ ସମୟ ଭିତରେ ସେ ମୂଲ୍ୟବାନ ସମ୍ପତ୍ତି ଉପରେ ଏମାନେ ଯଦି ଆକ୍ରମଣ ଯଦି ମାନେ କରିଦେବେ ତାହେଲେ କିଛି ସେମାନେ ଲୁଣ୍ଠନ କରିଦେବେ। ୟା ଉପରେ ସିବିଆଇ ଇଏ ହଉ, ତଦନ୍ତ ହଉ ଯେ 3 ଚାବି ଗଲା କୁଆଡ଼େ, ନକଲି ଚାବି ଆସିଲା କେଉଁଠୁ, ଅସଲ ଚାବି ଆଜି ପର୍ଯ୍ୟନ୍ତ ଅଛି କେଉଁଠି, ଭଙ୍ଗା ହେଲା କାହିଁକି? ଆପଣ ଅସଲ ଚାବି ନ ଆଣିକିରି ଭାଙ୍ଗିଲେ କାହିଁକି? ଆଉ ଯଦି ଭାଙ୍ଗିଲେ ତାହେଲେ ଅସଲ ଚାବି ଗଲା କୁଆଡ଼େ, ସିବିଆଇ ତଦନ୍ତ ହଉ। ସେ ତ ମୁଖ୍ୟ, ନିଶ୍ଚିତ ସେ ତ ମୁଖ୍ୟ, ଚାବି ଗ୍ୟାପ୍ କରିବାରେ ଅରବିନ୍ଦ ଅଗ୍ରୱାଲ ମାନେ ଇଏ ହସ୍ତାନ୍ତର, ସେ ପୁରୀ ସହରଟାକୁ ଲୁଣ୍ଠନ କରିଛନ୍ତି, ସେଇ ମୁଖ୍ୟ। ତେଣୁ ଏଇ ସରକାର ଯେଉଁ ଅଛନ୍ତି, ଏ ସରକାରଙ୍କୁ ଅନୁରୋଧ, ଆପଣଙ୍କର ହଜାର ହଜାର ମାନେ ଇଏର ବର୍ଷର ଏ ଯେଉଁ ଇଏ ମନ୍ଦିର, ୟା ଭିତରୁ ହୀରା ନେଳା ସବୁ ଗାଈ